ପ୍ରମିଳା ମ୍ୟାଡାମ ପୂର୍ବରୁ ଓଡିଶାର ଜନସାଧାରଣ ଜାଣିଥିଲେ ଡାଲି ହିସାବରେ ଡାଲି ମ୍ୟାଡାମ ବୋଲି କହୁଥିଲେ, ବର୍ତ୍ତମାନ ତାଙ୍କୁ ଆମେ କହିବା ଯେ ସିସିଟିଭି ମ୍ୟାଡାମ, କାହିଁକି ସେ ତୃତୀୟ ନୟନରେ ସବୁ ଦେଖିପାରୁଛନ୍ତି, କିଏ କୋଉଠି ବୋମା ପକେଇଲା, କିଏ କୋଉଠି ମାରିଲା, କିଏ କୋଉଠି ଚୋରି କଲା, ସବୁ ସେ ତୃତୀୟ ନୟନରେ ଦେଖିପାରୁଛନ୍ତି, କାରଣ ତାଙ୍କର ପା ଡାଲି ଆଖି ସେ ସବୁ ଦେଖିଦେବେ, ଏବଂ ଦେଖି ଦେଇକିରି ପୁଲିସ ଆଉ ଇନକ୍ୱାରି କରିବା ଦରକାର ନାହିଁ, ସେ କ୍ଲିନ୍ ଚିଟ୍ ଦେଇଦେଲେ କହିଲେ ଆଜ୍ଞା ସେ କଥା କରିନାହାନ୍ତି। ଆରେ ଦୋଷୀ କହୁନି ସେ କଥା ସେ କରିନି ବୋଲି, ଯୋଉମାନେ ଅଛନ୍ତି ଓ ଆଫେକ୍ଟେଡ ପାର୍ଟି ସେ କହୁନ୍ତି ଏମାନେ ସେ ଦୋଷ କରିଛନ୍ତି ବୋଲି, ଏ ତୃତୀୟ ଲୋକ ଲୁଗାପଟା ପିନ୍ଧିକିରି ଆସିକିରି ଷ୍ଟେଟମେଣ୍ଟ ହବ କିଏ, ଏମାନଙ୍କୁ ଦରକାର ଗୋଟେ ଶାସନରେ ପରିବର୍ତ୍ତନ, ତାପରେ ଇଏ ସବୁ ଏମଏଲଏ ଯାକ ଭିତ୍ତିପିଜିବେ, 147 ଖଣ୍ଡେ ଭିତ୍ତିପିଜିବେ, କେବଳ ଗୋଟେ ଶାସନ ପରିବର୍ତ୍ତନ ଦରକାର, ନହେଲେ ଇଏ ଦୁର୍ନୀତି ପଦାକୁ ଆସିବନି, ଇଏ କ୍ରିମିନାଲିଜମ ପଦାକୁ ଆସିବନି। ଆମେ କୋଉ ଦଳ ନୁହଁ, ଆମେ କୋଉ ଦଳ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ନହେଲେ ଏଇ ଯୋଉ କ୍ରିମିନାଲିଜମ ଯଦୁ ବଂଶ ଭଳିଆ ଦୃଶ୍ୟ ହବାକୁ ଯାଉଛନ୍ତି ସେମାନେ, ତେଣୁ ତ ପ୍ରକୃତରେ ଆଇନ ଶୃଙ୍ଖଳା ରଖା ହେଇପାରିବନି, ତାର ପଶ୍ଚିମବଙ୍ଗ ଠୁ ଏଠି ଆହୁରି ଅବସ୍ଥା ସାଙ୍ଘାତିକ ହେଲାଣି, ବିହାର ଠୁ ଆହୁରି ସାଙ୍ଘାତିକ ଅବସ୍ଥା ହେଲାଣି, ତେଣୁ ଇଏ ଶାସନର ପରିବର୍ତ୍ତନ ଘଟିଲେ ଏଇ ଯୋଉ ଦୋଷୀମାନଙ୍କ ନାଁରେ ମକଦ୍ଦମା ଅଛି ତାକୁ ତଦନ୍ତ କରାଯାଇ ଏମାନେ ଠିକ ଭୋଗିବାର କଥା ଯାହା ଭୋଗିବାର କଥା ଭୋଗିବେ, ନହେଲେ ଶାସନ ପରିବର୍ତ୍ତନ ନହେଲେ ଏ ପ୍ରମିଳା ମ୍ୟାଡାମ କେମିତି ଜାଣିଲେ ସେ ଅମୁକ କେମିତି ହେଲା, ସବୁ ଆଲୋଚନା କଲାକୁ ନିଜକୁ ହସ ଲାଗୁଛି, କିଏ ଆଲୋଚନା କିଏ କହୁଛି, ଦିଅଙ୍କ ଭାଇରେ କିଏ ମୁଁ କହୁଛି କହିଲି, ଆରେ ତମେ ସିଏ ତ କହୁଛି ସିଏ ଦୋଷୀ ବୋଲି, ଜଣେ କହିଲା ସିଏ ଦୋଷୀ ସିଏ ଦୋଷୀ ଆଉ କିଛି କହୁନି, ଆଚ୍ଛା ଇଏ ତୃତୀୟ ଲୋକଟି ଆସିକିରି କହୁଛି ଆଜ୍ଞା ସେ ଦୋଷୀ ନୁହଁ, ତୁମେ କିଏ କ୍ରିମିନାଲ କିଏ, ସେ କଣ ରାଜନୀତି ଚାଲିଛି, ହଁ ତମର କିଏ ଅଧିକାର ଅଛି କହିବାର, ତାହେଲେ ଯଦି ବୋମା ପଡ଼ୁନି ତାହେଲେ ବୋମା ପଡ଼େଇ ପକେଇଲା କିଏ, ପ୍ରମେୟ ନାମ ପକେଇଛି, ଯଦି ପ୍ରଣବ ବଳବନ୍ତ ପକେଇଲେନି କାହାକୁ ଧରା ହଉନି, ତାହେଲେ ଆମେ ଧରିନେବା ଯେ ପ୍ରମେୟ ମ୍ୟାଡାମ ତାହେଲେ ପକେଇଛନ୍ତି ସେଦିନ ରାତିରେ ବୋମା, ନହେଲେ ବୋମାଟା ଆସିଲା କଣ, ବୋମା କଣ ଶୂନ୍ୟରୁ ଭଗବାନ ପକେଇଲେ ଆକାଶରୁ, ତେଣୁ ଦୋଷୀ ତ ଧରା ପଡ଼ୁନି, ଯାହାକୁ ଇଏ କହୁଛନ୍ତି ଦୋଷୀ ପ୍ରମେୟ ମ୍ୟାଡାମ କହୁଛନ୍ତି ସେ ନିର୍ଦ୍ଦୋଷ, ତାହେଲେ ସେ ବୋମା ପକେଇଛି କି ମ୍ୟାଡାମ, ଆମେ ଏ ଧରିଲୁ ଯେ ପ୍ରମେୟ ମ୍ୟାଡାମ ଧରିଥିଲି ବୋମା ଫୋମା ତିଆରି ତାଙ୍କ ଘରେ ରଖିଲି ଯାହା ପୂର୍ବରୁ ପକେଇଦେଲି, ସେସବୁ ସେ ତ ମୁଖପାତ୍ର ଆସି ମୁଖପାତ୍ର କହିଲେ ଆଜ୍ଞା ଆମେ କେହି ଦୋଷୀ ନୁହଁ, ସରିଗଲା ଆଉ ଗୋଟା କାମ ଦେଲା, ଇନକ୍ୱାରୀ ତଦନ୍ତ ହେଇଗଲା, ସେ ତ ଡିଜି ସେ ତ ପୁଲିସ ସେ ତ କ୍ରାଇମବ୍ରାଞ୍ଚ ସେ ସ୍ପେଶାଲ ବ୍ରାଞ୍ଚ ସେ ଭିଜିଲାନ୍ସ ସେ ତ ସବୁ ସିବିଆଇ ସେ ତ ସବୁ ଆଉ ମ୍ୟାଡାମ ଆଉ।